ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସବୁବେଳେ କୁହନ୍ତି, ଶାସ୍ତ୍ରୀୟ ନିୟମ କ'ଣ ରହିଛି ସେସବୁ ଆମକୁ ଜଣାନ୍ତୁ। ଆମେ ଆଜି ପୁଣି ଥରେ ଗରୁଡ଼ ପୁରାଣରୁ ଆପଣଙ୍କୁ ପ୍ରମାଣ ଦେଇକି ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛୁ। ଆଜିର ବିଷୟବସ୍ତୁ ରହିଛି, କେଉଁ ଖାଦ୍ୟ ଆପଣ ଖାଇବେ ନାହିଁ ଏବଂ କାହା ଘରେ ଖାଇବେ ନାହିଁ। କ'ଣ ଖାଇବେ ନାହିଁ ଏବଂ କାହା ଘରେ ଖାଇବେ ନାହିଁ, ଏ ବିଷୟରେ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। ଆପଣ ନିଜେ ଚାହିଁଲେ ଗୀତା ପ୍ରେସ୍ ଗୋରଖପୁରରୁ ପ୍ରକାଶ ପାଉଥିବା ଗ୍ରନ୍ଥ ନିଜେ ଅଧ୍ୟୟନ କରିପାରିବେ। ପୃଷ୍ଠା ନମ୍ବର ଆମେ ଆପଣଙ୍କୁ କହିଦେଉଛୁ, 168 ନମ୍ବର ପୃଷ୍ଠାରେ ବର୍ଣ୍ଣନା କରାଯାଇଛି। ଆପଣମାନେ ନିଜେ କିପରି ପଢ଼ିପାରିବେ, ସେଥିପାଇଁ ଆମେ ଏଠି ଫଟୋ ଲଗେଇ ଦେଇଛୁ। ଆପଣ ନିଜେ ପଢ଼ନ୍ତୁ, ଆପଣଙ୍କ ସମ୍ମୁଖରେ ଶାସ୍ତ୍ର ରହିଛନ୍ତି। ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି, କେଉଁ ବ୍ୟକ୍ତିଙ୍କ ଘରେ ଆପଣ ଖାଇବେ ନାହିଁ। ପ୍ରଥମ ବ୍ୟକ୍ତି ହେଉଛନ୍ତି କୃପଣ। କୃପଣ କହିଲେ ଯିଏ ଖର୍ଚ୍ଚ କରିବା ପାଇଁ ଭଲ ପାଆନ୍ତି ନାହିଁ, ଯାହାଙ୍କୁ ଆପଣ ଲୋଭୀ ବ୍ୟକ୍ତି ମଧ୍ୟ କହିପାରିବେ, ଯିଏ ଧନ ଅଧିକା ସଞ୍ଚୟ କରିବା ପାଇଁ ପସନ୍ଦ କରିଥାନ୍ତି, କାହାକୁ କିଛି ଦେବା ପାଇଁ ଭଲ ପାଆନ୍ତି ନାହିଁ, ସେମିତି ବ୍ୟକ୍ତି କୃପଣ ବ୍ୟକ୍ତି। ତାଙ୍କ ଘରେ ଆପଣ ଖାଇବେ ନାହିଁ। ଦ୍ୱିତୀୟ ବ୍ୟକ୍ତି ବନ୍ଦୀ। ଯେଉଁ ବ୍ୟକ୍ତି ବନ୍ଦୀ ହେଇକି ଅଛନ୍ତି, ଅର୍ଥାତ୍ ଜେଲରେ ଅଛନ୍ତି, ତାଙ୍କ ଘରେ ଆପଣ ଭୋଜନ ଗ୍ରହଣ କରିବେ ନାହିଁ। ତୃତୀୟ ବ୍ୟକ୍ତି ଚୋର। ଯିଏ ଚୋରି କରିଛନ୍ତି, ତାଙ୍କର ଦୋଷ ସାବ୍ୟସ୍ତ ହୋଇଛି, ସେ ଚୋରି କରିଛନ୍ତି ବୋଲି ପ୍ରମାଣିତ ହୋଇଛି, ତାଙ୍କ ଘରେ ଆପଣ ଭୋଜନ ଗ୍ରହଣ କରିବେ ନାହିଁ। ଅଗ୍ନିହୋତ୍ର ନ କରୁଥିବା ବ୍ରାହ୍ମଣ। ଯଦି କୌଣସି ବ୍ରାହ୍ମଣ ଅଛନ୍ତି, ତାଙ୍କର କୁଳରେ ଯାହା ନିୟମ ରହିଛି, ଅଗ୍ନିହୋତ୍ର କରିକି ତାପରେ ସେମାନେ ତାଙ୍କର ଭୋଜନ ରନ୍ଧନ କରିବେ ବା ଭୋଜନ କରିବେ, ସେସବୁ ନିୟମ ସେ ମାନନ୍ତି ନାହିଁ। ଆପଣ ଯଦି ଜାଣିଛନ୍ତି ତାଙ୍କ ବିଷୟରେ, ସେଥିପାଇଁ କୁହାଯାଏ, ଅଜଣା ବ୍ୟକ୍ତିଙ୍କ ଘରେ ଆପଣ ଭୋଜନ ଗ୍ରହଣ କରିବା ଅନୁଚିତ। କାହିଁକି ନା ସିଏ କ'ଣ କରୁଛନ୍ତି ନ କରୁଛନ୍ତି, ଆପଣଙ୍କୁ ଜଣା ନଥିବ। ଯଦି ଆପଣ ଜାଣିଛନ୍ତି କି ଏମିତି କୌଣସି ବ୍ରାହ୍ମଣ ଯିଏକି କୌଣସି ନିୟମ ମାନନ୍ତି ନାହିଁ, ଅଗ୍ନିହୋତ୍ର କରନ୍ତି ନାହିଁ, ତାଙ୍କ ଘରେ ଖାଇବେ ନାହିଁ। बांस का काम करने वाला, ଅର୍ଥାତ୍ ବାଉଁଶରେ କିଛି କାମ କରୁଥିବା, କିଛି ଯେମିତିକି ଜିନିଷ ତିଆରି କରିକି ବାଉଁଶରେ ବିକ୍ରି କରୁଛନ୍ତି କିଛି ଲୋକ, ତ ସେମିତି ତିଆରି କରିକି ତାଙ୍କର ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିଙ୍କ ଘରେ ନ ଖାଇବା ପାଇଁ କୁହାଯାଇଛି। ଏହାର କାରଣ ବିଷୟରେ ଆମକୁ ବିଶେଷ ଜଣା ନାହିଁ। ବାଉଁଶ ଯେହେତୁ ମହାଦେବଙ୍କ ସ୍ୱରୂପ ଭାବରେ ତାଙ୍କୁ ବିଚାର କରାଯାଇଥାଏ, ବାଉଁଶର ଗଜାକୁ ଶିବଲିଙ୍ଗ ରୂପରେ ପୂଜା କରାଯାଇଥାଏ, ତେଣୁ ବାଉଁଶକୁ ଜାଳିବା, କାଟିବା ଏହା ଏକ ପ୍ରକାର ଅପରାଧ। ତ କିଛି ଲୋକ ଏହାକୁ ବୃତ୍ତି ଭାବରେ ଗ୍ରହଣ କରନ୍ତି, ବୋଧେ ସେଇଥିପାଇଁ ବାରଣ କରାଯାଇଛି। କିନ୍ତୁ ଆମକୁ ଜଣା ନାହିଁ, ଆମେ କେବଳ ଅନୁମାନ କରି ଆପଣଙ୍କୁ ଏ କଥାଟି କହୁଛୁ, ଯେହେତୁ ଆପଣଙ୍କ ମନରେ ପ୍ରଶ୍ନ ଆସିବ। ଯଦି ପାରିବେ, କୌଣସି ଜ୍ଞାନୀ ବ୍ୟକ୍ତିଙ୍କ ପାଖରେ ଏ ପ୍ରଶ୍ନଟିକୁ ଆପଣ ନିଶ୍ଚୟ ରଖିବେ। ଉତ୍ତର ଯାହା ମିଳିବ, ନିଶ୍ଚୟ କମେଣ୍ଟ ସେକ୍ସନରେ ଆମକୁ ଜଣେଇବେ। ଏମିତି କୌଣସି ବ୍ୟକ୍ତି କିଛି ଭୁଲ କାମ କରିଛନ୍ତି, କିଛି ଦୋଷ କରିଛନ୍ତି, ସେ ଦୋଷ ତାଙ୍କର ନ୍ୟାୟାଳୟରେ ବିଚାର କରାଯାଇଛି ଏବଂ ନ୍ୟାୟାଳୟରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ସେ ଜଣେ ଦୋଷୀ, କୌଣସି କାମ କରିକି ତାଙ୍କର ଦୋଷ ପ୍ରମାଣିତ ହୋଇଛି, ସେମିତି ବ୍ୟକ୍ତିଙ୍କ ଘରେ ନ ଖାଇବା ପାଇଁ କୁହାଯାଇଛି। ସୁଦଖୋର। ସୁଦଖୋର କହିଲେ ଯିଏ ସୁଧ ନିଅନ୍ତି, କୌଣସି ବ୍ୟକ୍ତିଙ୍କ ଠାରୁ ସୁଧ ନେଉଛନ୍ତି, ସୁଧ ଆଦାୟ କରୁଛନ୍ତି, ସେମିତି ବ୍ୟକ୍ତିଙ୍କ ଘରେ ଆପଣ ଖାଇବେ ନାହିଁ। ବେଶ୍ୟା ଘରେ ଖାଇବା ପାଇଁ ବାରଣ କରାଯାଇଛି। सामूहिक दीक्षा देने वाला। ସାମୂହିକ କହିଲେ ଅତି ଅଧିକ ଲୋକଙ୍କୁ ଏକା ସାଙ୍ଗରେ ଦୀକ୍ଷା ଦେବା। ଦୀକ୍ଷା ଗ୍ରହଣ ଗୋଟିଏ ଗୁପ୍ତ ବିଧି, ତାକୁ ଯଦି ଆମେ ସାମୂହିକ କରିଦେବା, ସାର୍ବଜନୀନ କରିଦେବା, ତାହେଲେ ତାହା ଭୁଲ। ସେଥିପାଇଁ ଏ କଥାଟି ଲେଖା ହୋଇଛି। ଆହୁରି ମଧ୍ୟ ଲେଖା ଅଛି, ଚିକିତ୍ସକ। ଚିକିତ୍ସକ କହିଲେ ଯିଏ ଚିକିତ୍ସା କରନ୍ତି, ତାଙ୍କ ଘରେ ମଧ୍ୟ ଖାଇବା ପାଇଁ ବାରଣ କରାଯାଇଛି। ଏଠି ଦେଖନ୍ତୁ, ଆପଣ ଖରାପ ଅର୍ଥରେ ସବୁ ନିଅନ୍ତୁ ନାହିଁ କି ଜଣେ ଚିକିତ୍ସା କରୁଥିବା ବ୍ୟକ୍ତି, ତାଙ୍କର କଣ ଦୋଷ? ସେ ତ ପର ଉପକାର କରୁଛନ୍ତି, ତାଙ୍କ ଘରେ କାହିଁକି ଖାଇବା ନାହିଁ? ଏଠି ଶାସ୍ତ୍ର ଯାହା ବି କହିଛନ୍ତି, ବିଭିନ୍ନ ସ୍ଥାନରେ ଲୋକଙ୍କର ସୁବିଧା ପାଇଁ ମଧ୍ୟ ଶାସ୍ତ୍ର କହିଥାନ୍ତି। ଜଣେ ଚିକିତ୍ସକ ଯିଏ ରୋଗୀ ଚିକିତ୍ସା କରୁଥିବେ, ତାଙ୍କ ପାଖରେ ସମୟ କମ ଥିବ, ସିଏ ଅନ୍ୟକୁ ରାନ୍ଧିକି ପରସି ପାରୁନଥିବେ, ତ ତାଙ୍କର ସୁବିଧା ଅନୁସାରେ ଏସବୁ କଥା କୁହାଯାଇଛି। ତେଣୁ ସବୁ ଜିନିଷକୁ ଆମେ ନେଗେଟିଭଲି ଚିନ୍ତା କରିବା ନାହିଁ। ଆମେ ଚିନ୍ତା କରିବା ପଜିଟିଭ ୱେରେ କି କାହିଁକି ଏ କଥାଟି କୁହାଯାଇଛି, କାହାର କଣ ଅସୁବିଧା ଦେଖିକି ଶାସ୍ତ୍ରରେ ଏ କଥା ଲେଖାଯାଇଛି। ସମସ୍ତଙ୍କର ସୁବିଧା ଅସୁବିଧା, ଭଲ ମନ୍ଦ ସବୁ ବୁଝିଛନ୍ତି ଆମର ଶାସ୍ତ୍ର। ସେଥିପାଇଁ ତ ସମସ୍ତଙ୍କ ବିଷୟରେ ଚିନ୍ତା କରାଯାଇ ଲେଖାଯାଇଛି। ଆମେ କେବଳ ଖରାପ ଆଡକୁ ଚିନ୍ତା ଯଦି କରିବା, ତାହେଲେ ଆମକୁ ସବୁ ଖରାପ ଲାଗିବ। ଆଗକୁ ଆହୁରି ଜିନିଷ ଅଛି, ଯାହା ଆପଣ ଶୁଣିଲେ ଆପଣଙ୍କୁ ଆହୁରି ଖରାପ ଲାଗିପାରେ। ଜଣେ ରୋଗୀ ବ୍ୟକ୍ତି ଘରେ ମଧ୍ୟ ଖାଇବା ପାଇଁ ମନା କରାଯାଇଛି। ଆପଣ ଚିନ୍ତା କରନ୍ତୁ, ଯିଏ ରୋଗ ଶଯ୍ୟାରେ ପଡ଼ିଥିବ, ସିଏ ରାନ୍ଧିକି ଖାଇବାକୁ ଦେଇପାରିବ ନାହିଁ, ତେଣୁ ତାଙ୍କ ଘରେ ଖାଇବା ପାଇଁ ମଧ୍ୟ ମନା। କରାଯାଇଛି। ଏହା କୌଣସି ଘୃଣା ଭାବ ନୁହେଁ, ଏହା ସେ ରୋଗୀକୁ ସାହାଯ୍ୟ କରିବାର ଭାବନା। ଜଣେ କ୍ରୋଧୀ ବ୍ୟକ୍ତି ଯିଏ ରାଗନ୍ତି, ବହୁତ ରାଗନ୍ତି, ବହୁତ ରାଗି, କଥା କଥାକେ ରାଗି ଯାଆନ୍ତି, ତାଙ୍କ ଘରେ ମଧ୍ୟ ଖାଇବା ପାଇଁ ମନା କରାଯାଇଛି। ନପୁଂସକ ବ୍ୟକ୍ତି, ନପୁଂସକ କହିଲେ ଆପଣ ତ ବୁଝିପାରୁଥିବେ, ତାଙ୍କ ଘରେ ମଧ୍ୟ ଖାଇବା ପାଇଁ ବାରଣ କରାଯାଇଛି। ରଙ୍ଗମଞ୍ଚରେ ଅଭିନୟ କରି ନିଜର ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିଙ୍କ ଘରେ ଖାଇବା ପାଇଁ ମନା କରାଯାଇଛି। ପ୍ରତ୍ୟେକ ଘଟଣାରେ ଆମର ନିଜର ଚିନ୍ତାଧାରା ଯାହା, ଆମେ ତାହା ହିଁ ପ୍ରକାଶ କରିଥାଉ। ରଙ୍ଗମଞ୍ଚରେ ଯିଏ ମାନେ ଅଭିନୟ କରୁଛନ୍ତି, ତାଙ୍କ କଥା ଶୁଣିବା ପରେ ଆମ ମନକୁ ଏତିକି କଥା ଆସୁଛି। ଆମେ ଦେଖିଛୁ, ଯାତ୍ରା ଯୋଉମାନେ କରନ୍ତି, ସେମାନେ ରାତିରେ ଯାତ୍ରା କରନ୍ତି, ଦିନରେ ଶୋଇ ରୁହନ୍ତି। ତ ସେମାନଙ୍କ ପାଇଁ ଖାଦ୍ୟ ବନା ହେଇକି ତାଙ୍କୁ ଦିଆଯାଏ। ସେମାନେ ଖରାବେଳେ ଉଠିକି ଖାଇଥାନ୍ତି। ସକାଳେ ବି ସେମାନେ ଖାଆନ୍ତି ନାହିଁ, ମାନେ ଏମିତି ହାଲକା ଫୁଲକା କଣ ଟିକେ ଖାଇଦେଇକି ଶୋଇ ପଡନ୍ତି ସେମାନେ। ତ ଆମେ ଏହା ଭାବୁଛୁ କି ସେମାନଙ୍କ ଭଲ ପାଇଁ ଏଇଟା କୁହାଯାଇଛି କି ସେମାନେ ତ ଦିନ ସାରା ଶୋଇ ରହିବେ, ତାଙ୍କ ଘରେ ଯଦି ଆମେ ଭୋଜନ କରିବାକୁ ଯିବା, ତାହେଲେ ତାଙ୍କ ଉପରେ ବୋଝ ପଡିବ। ହୁଏତ ସେଇଥିପାଇଁ କୁହାଯାଏ। ଏହା ଆମର ଭାବନା। ବ୍ୟକ୍ତିର ଭାବନା ଯେମିତି, ସିଏ ସେ କଥାଟିକୁ ସେଇଭଳି ଭାବରେ ଗ୍ରହଣ କରିବେ। ଉଗ୍ର ସ୍ୱଭାବ ଯେଉଁମାନଙ୍କର, ସେମିତି ବ୍ୟକ୍ତିଙ୍କ ଘରେ ଖାଦ୍ୟ ଗ୍ରହଣ କରିବା ଅନୁଚିତ। ନିର୍ଦ୍ଦୟ ବ୍ୟକ୍ତି, ଯେଉଁ ବ୍ୟକ୍ତିଙ୍କ ହୃଦୟରେ ଦୟା ଭାବ ନାହିଁ, ତାଙ୍କୁ ନିର୍ଦ୍ଦୟ କୁହାଯାଏ। ତାଙ୍କ ଘରେ ମଧ୍ୟ ଖାଇବା ଅନୁଚିତ। ପତିତ ବ୍ୟକ୍ତି, ପତିତ କହିଲେ ଯିଏ ଅତି ନୀଚରୁ ନୀଚ କାମ କରିଥାନ୍ତି, ନିଜର କୁଳର ମର୍ଯ୍ୟାଦା ଯାହା, ତାଙ୍କ କୁଳର ନିୟମ, ଏସବୁ କିଛି ମାନନ୍ତି ନାହିଁ। ଧର୍ମ ଯେଉଁ କାମ କଥା କହିଛନ୍ତି କରିବା ପାଇଁ, ସବୁ ଧର୍ମର ବିପରୀତ କାମ, ଅଧର୍ମ କାମ, ଏସବୁ କରିବା ବ୍ୟକ୍ତିକୁ ପତିତ କୁହାଯାଏ। ପତିତର ସଂଜ୍ଞା ବହୁତ ରହିଛି, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କେବେ ବୁଝେଇକି କହିବୁ। ପତିତ ବ୍ରାହ୍ମଣ ମଧ୍ୟ ଅଛନ୍ତି। କେମିତି ବ୍ରାହ୍ମଣ ପତିତ ହୁଅନ୍ତି, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହିବୁ। ଆପଣ ଏତିକି ବୁଝନ୍ତୁ କି ନୀଚରୁ ନୀଚ କାମ କରୁଥିବା ବ୍ୟକ୍ତି, ସେମିତି ବ୍ୟକ୍ତି ପତିତ ବ୍ୟକ୍ତି, ତାଙ୍କ ଘରେ ମଧ୍ୟ ଖାଇବା ଅନୁଚିତ। ବ୍ରାତ୍ୟ କହିଲେ ଯେଉଁ ସମୟରେ ଉପନୟନ ସଂସ୍କାର ହେବା କଥା, ସେଇ ସମୟରେ ହୋଇପାରି ନଥିବ ଯାହାଙ୍କର, ଯେଉଁ ବୟସରେ ହେବା କଥା, ଯେଉଁ ବର୍ଣ୍ଣରେ ଯେଉଁ ବୟସ ରହିଛି, ସେଇ ବୟସରେ ଯଦି ତାଙ୍କର ସଂସ୍କାର ନ ହେଇପାରିଲା, ଉପନୟନ ସଂସ୍କାର ନ ହେଇପାରିଲା, ପଇତା ସେ ପିନ୍ଧି ପାରିଲେ ନାହିଁ, ତାହେଲେ ତାଙ୍କୁ ବ୍ରାତ୍ୟ କୁହାଯାଇଥାଏ। ତେଣୁ ତାଙ୍କ ଘରେ ମଧ୍ୟ ଭୋଜନ ନିଷେଧ। ଯେଉଁ ବ୍ୟକ୍ତିଙ୍କ ଘରେ ଉଚ୍ଚିଷ୍ଟ ଭୋଜନ କରନ୍ତି, ଉଚ୍ଚିଷ୍ଟ କହିଲେ ଅଇଁଠା ଖାଦ୍ୟ, ଅଇଁଠା ଖାଦ୍ୟକୁ ଭୋଜନ କରନ୍ତି, ଅଇଁଠା ପାଣି ପିଅନ୍ତି, ସେ ବ୍ୟକ୍ତିଙ୍କ ଘରେ ମଧ୍ୟ ଭୋଜନ ନିଷେଧ। ଶାସ୍ତ୍ର ବିକ୍ରେତା, ଯିଏ ଶାସ୍ତ୍ରଙ୍କୁ ବିକ୍ରି କରନ୍ତି। ଶାସ୍ତ୍ର ସ୍ୱୟଂ ହେଉଛନ୍ତି ଦେବତା। ସେ ଦେବତାଙ୍କର ମୁଖ ନିଃସୃତ ବାଣୀ। ଠାକୁର ଯାହା କହିଛନ୍ତି, ସେ ସବୁ କିଛି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛନ୍ତି। ତେଣୁ ଶାସ୍ତ୍ରଙ୍କୁ ବିକ୍ରି କରିବା ଅନୁଚିତ। ଯେଉଁ ବ୍ୟକ୍ତିମାନେ ଶାସ୍ତ୍ରଙ୍କୁ ବିକ୍ରି କରୁଛନ୍ତି, ସେ ଦୋକାନ ଖୋଲି ବିକ୍ରି କରନ୍ତୁ କିମ୍ବା ଇସ୍କନ ଡିଭୋଟି ମାନେ ଯେମିତି ରାସ୍ତାଘାଟରେ ବୁଲିକି ଗୀତା ବିକ୍ରି କରୁଛନ୍ତି, ସେମିତି ରାସ୍ତାଘାଟରେ ବୁଲିକି ବିକ୍ରି କରନ୍ତୁ, ଉଭୟ ଦୋଷ। ସେଇଭଳି ବ୍ୟକ୍ତିମାନଙ୍କ ଘରେ ଖାଇବା ନିଷେଧ। ଶାସ୍ତ୍ରଙ୍କୁ ବିକ୍ରି କରିଲେ ଲୋକେ ଶାସ୍ତ୍ର ପାଇବେ ଏବଂ ଅଧ୍ୟୟନ କରିବେ, ଏଥିରେ ଭୁଲ କଣ ଆପଣଙ୍କୁ ଲାଗୁଛି? ଶାସ୍ତ୍ର ସ୍ୱୟଂ ଈଶ୍ୱରଙ୍କର ମୁଖ ନିଃସୃତ ବାଣୀ ଏବଂ ଆମେ ଯେତେବେଳେ ଭାଗବତଙ୍କର ପୂଜା କରୁଛେ, ଆପଣ ଇନ୍ଦୁ ପୂର୍ଣ୍ଣିମାରେ ଭାଗବତ ବଢା କରନ୍ତି ନା, ଭାଗବତଙ୍କର ପୂଜା କରନ୍ତି। ଭାଗବତ କିଏ? ସେ ହେଉଛନ୍ତି ସ୍ୱୟଂ ଶବ୍ଦ ବ୍ରହ୍ମ, ଅର୍ଥାତ୍ ସେ ନିଜେ ହେଉଛନ୍ତି ଭଗବାନ ବିଷ୍ଣୁ। ତେଣୁ ଆମେ ଯେତେବେଳେ ତାଙ୍କୁ ରାସ୍ତାଘାଟରେ ଧରିକି ବୁଲିକି ବିକ୍ରି କରିବା, ସ୍ୱୟଂ ଗୀତାଙ୍କୁ ଆମେ ଧରିକି ରାସ୍ତାଘାଟରେ ବୁଲିକି ବିକ୍ରି କରିବା, ସେତେବେଳେ ତାଙ୍କର ମର୍ଯ୍ୟାଦା ହାନି ହୁଏ। ଶାସ୍ତ୍ରଙ୍କର ମର୍ଯ୍ୟାଦା ହାନି କରିବା ଏକ ପ୍ରକାରର ପାପ। ସେଥିପାଇଁ ଶାସ୍ତ୍ରରେ ବାରଣ କରାଯାଇଛି। ଏହି କାରଣ ପାଇଁ ପୂର୍ବେ ଶାସ୍ତ୍ରଙ୍କର ବିକ୍ରୟ କରାଯାଉନଥିଲା। ଯାହାଙ୍କ ପାଖରେ ଶାସ୍ତ୍ର ଥିଲେ, ବ୍ରାହ୍ମଣଙ୍କୁ ଡକେଇ ଏକା ସାଙ୍ଗରେ ବ୍ରାହ୍ମଣ ପଢୁଥିଲେ ଏବଂ ଏକା ସାଙ୍ଗରେ ବସି ସମସ୍ତେ ଶୁଣୁଥିଲେ। स्त्री के वश में रहने वाला। वश में କହିଲେ ଜଣେ ଜଣକୁ ବଶ କରିଦେବା, ମାନେ ଯେମିତି କି କୁହନ୍ତି କି ସେ କଣ ତାକୁ ଔଷଧ କରିଦେଇଛି, ସେ କଣ ତା କଥାରେ ଉଠ ବସ ହେଉଛି, ତା କଥା ହିଁ ମାନୁଛି, ଏଇଭଳିଆ ଜିନିଷ ଗୋଟେ କୁହାଯାଇଛି। ତ ଏ ବିଷୟରେ ଅଧିକ ଆମେ କହିବୁ ନାହିଁ, କୌଣସି ମହିଳାଙ୍କୁ ହୁଏତ କଷ୍ଟ ଲାଗିପାରେ। ଆପଣମାନେ ନିଜ ନିଜ ଚିନ୍ତାଧାରା ଅନୁସାରେ ବୁଝିନେବେ। ଏମିତି ବ୍ୟକ୍ତିଙ୍କ ଘରେ ଖାଇବା ଅନୁଚିତ। ଗ୍ରାମ୍ୟ ଯାଜକ, ଯାଜକ କହିଲେ ଗ୍ରାମରେ ଥିବା ଦେବୀ ଦେବତାଙ୍କର ଶାନ୍ତି ନିମନ୍ତେ ଯେଉଁ ବ୍ୟକ୍ତି ଅନୁଷ୍ଠାନ କରନ୍ତି, ପୂଜା ଅନୁଷ୍ଠାନ କରନ୍ତି, ସେ ବ୍ୟକ୍ତିଙ୍କୁ ଗ୍ରାମ୍ୟ ଯାଜକ, ଗ୍ରାମର ଯାଜକ ବୋଲି କୁହାଯାଉଛି। ମାନେ ହିନ୍ଦୀରେ କହିଲେ ଯାଜକ ବୋଲି କୁହାଯାଉଛି। ସେଇ ବ୍ୟକ୍ତିଙ୍କ ଘରେ ଖାଇବା ପାଇଁ ମନା କରାଯାଇଛି। ନିର୍ଦ୍ଦୟୀ ରାଜା, ଯେଉଁ ବ୍ୟକ୍ତିଙ୍କ ରାଜାଙ୍କର ହୃଦୟରେ ଦୟା ଭାବନା ନାହିଁ, ସେ ରାଜା ହେଲେ ମଧ୍ୟ ତାଙ୍କ ହୃଦୟରେ ଦୟା ଭାବନା ନାହିଁ ଅନ୍ୟ ପ୍ରତି, ସେମିତି ରାଜାଙ୍କ ଘରେ ଖାଇବା ଅନୁଚିତ। ଧୋବି ବା ରଜକ ଘରେ ଖାଇବା ପାଇଁ ମନା କରାଯାଇଛି। ଏହାର କାରଣ ଆପଣମାନେ ନିଜ ନିଜର ଚିନ୍ତାଧାରା ଅନୁସାରେ ଆପଣ ବୁଝିନେବେ। ଆମେ ଏତିକି କହିବୁ, ଆମେ ଯେତିକି ବୁଝିପାରୁଛୁ। ଆମେ ବି ରଜକୀ ମାନଙ୍କୁ ଦେଖିଛୁ, ସେମାନେ ଦିନ ସାରା ଗାଁରେ ଲୁଗା ନିଅନ୍ତି, ତାକୁ ସଫା କରନ୍ତି, ଶୁଖାନ୍ତି, ସାରା ଦିନ ସେମାନଙ୍କର କାମରେ ବିତିଯାଏ। ସେମାନେ ଆମ ଘରେ ଖାଆନ୍ତି। ଖରାବେଳେ ସେମାନେ ଆମ ଘରେ ଖାଇବେ, କାହିଁକିନା ତାଙ୍କୁ ତ ସମୟ ହିଁ ହେଲାନି ରାନ୍ଧିବା ପାଇଁ ନା। ତେଣୁ ଆମେ ଯଦି ତାଙ୍କ ଘରେ ହିଁ ଖାଇବା ପାଇଁ ଯିବା, ତ ସେ କେତେବେଳେ ସମୟ ଦେଇକି ରାନ୍ଧିବେ? ତ ସେ ସମୟର କଥା। ବର୍ତ୍ତମାନ ରଜକ ରଜକୀ ଏସବୁ କାମ ବି ବହୁତ ଲୋକ ବନ୍ଦ କରିସାରିଲେଣି। ଏସବୁ ସମୟ ବଦଳି ଗଲାଣି। ଇଏ ତ ବଦଳିବା ସମୟ ସହିତ ଆପଣମାନଙ୍କ ଚିନ୍ତାଧାରା ବି ବଦଳି ଗଲାଣି। ତେଣୁ ସେଇ ଅନୁସାରେ ଆପଣମାନେ ବୁଝିନେବେ। ସେ ସମୟରେ କଥା କୁହାଯାଇଛି, ଯେଉଁ ସମୟରେ ରଜକ ରଜକୀ କେମିତି କାମ କରୁଥିଲେ, ଦିନ ରାତି ପରିଶ୍ରମ କରୁଥିଲେ, ଲୁଗା ଶୁଖେଇବା, ଯତ୍ନରେ ସେ ଲୁଗାକୁ ଭାଙ୍ଗିକି ନେଇକି ଦେବା, ପାଟ ଶାଢୀ ସବୁ ସଫା କରୁଥିଲେ। ତେଣୁ ତାଙ୍କୁ ସମୟ ହିଁ ହେଉନଥିଲା। ତେଣୁ ତାଙ୍କ ଘରେ ଯଦି କେହି ଅତିଥି ହେବେ, ଭୋଜନ ଗ୍ରହଣ କରିବେ, ତାହେଲେ ସେ ତ ହଇରାଣ ପଡିଯିବେ। ତାଙ୍କର ଯେଉଁ କୂଳ ବେଉସା ସେ ତ ବୁଡିଯିବ। ସେ ତ କାମ କରିବେ ନା ଆଡେ ରୋଷେଇ କରିବେ? ତ ଆମର ଚିନ୍ତାଧାରା ଏତିକି, ବାକି ଆପଣମାନେ ନିଜ ଅନୁସାରେ ବୁଝିନେବେ। କୃତଘ୍ନ ବ୍ୟକ୍ତି, ଯେଉଁ ବ୍ୟକ୍ତି ଅନ୍ୟଠାରୁ ସାହାଯ୍ୟ ପାଇଥିଲେ ମଧ୍ୟ କୃତଜ୍ଞତା କେବେ ଜ୍ଞାପନ କରନ୍ତି ନାହିଁ, ସେ ହେଉଛନ୍ତି କୃତଘ୍ନ। ସେମିତି ବ୍ୟକ୍ତି ଯେଉଁ କୁହନ୍ତି ନା, ଆମେ ସାହାଯ୍ୟ କରିଲୁ କିନ୍ତୁ ସିଏ ଆମକୁ ମନେ ରଖିଲା ନାହିଁ, ସେଇଭଳି ଜିନିଷ। ସେଇଭଳି ବ୍ୟକ୍ତିଙ୍କୁ ଆପଣ ତାଙ୍କ ଘରେ ଗ୍ରହଣ କରିବେ ନାହିଁ ଖାଦ୍ୟ। କସାଇ, ଓଡ଼ିଆରେ କୁହାଗଲେ କଂସେଇ କୁହାଯିବ। କଂସେଇ କାହାକୁ ଆମର ଓଡ଼ିଆରେ କୁହାଯାଏ? ଯେଉଁ ବ୍ୟକ୍ତି ହାଣେ। କାହାକୁ ହାଣେ? ସେ କୁକୁଡ଼ା, ଛେଳି, ବତକ ବା ମାଛ ବା କୌଣସି ବ୍ୟକ୍ତିକୁ ବି ହାଣିପାରେ। ତ ଏମିତି ହଣାହଣି କାମ ଯେଉଁମାନେ କରନ୍ତି, ସେ ବ୍ୟକ୍ତି ହେଉଛନ୍ତି କସେଇ ବା କସାଇ ବା କଂସେଇ। ତେଣୁ ସେମିତି ବ୍ୟକ୍ତିଙ୍କ ଘରେ ମଧ୍ୟ ଭୋଜନ ନିଷେଧ। ଚୁଗଲଖୋର, ଯିଏ ଚୁଗଲି କରନ୍ତି, ଆ କଥା ନେଇ ତା ଆଗରେ କହିବା, ତା କଥା ନେଇ ତା ଆଗରେ କହିବା, ଏଠି ମିଶିଯିବା, ଏ ଲୋକର ମନ କଥା, ତାର ସୁବିଧା ଅସୁବିଧା, ତାର ଦୁର୍ବଳତା କଣ ରହିଛି ସବୁ କିଛି ଜାଣିନେବା ଏବଂ ତାକୁ ନେଇକି ଅନ୍ୟ ଲୋକ ଆଗରେ କହିବା ଏବଂ ସେ ଲୋକର କଥା ନେଇକି ଆଉ କାହା ଆଗରେ କହିବା, ମାନେ ଏ ଘର ମାଉସୀ ସେ ଘର ପିଉସୀ, ଯାହା ଆମର ଓଡ଼ିଆରେ କୁହାଯାଏ। ଏଇଭଳି ବ୍ୟକ୍ତିଙ୍କ ଘରେ ମଧ୍ୟ ଭୋଜନ ଗ୍ରହଣ ନିଷେଧ। ଝୁଟ ବୋଲନେ ବାଲା, ଯେଉଁ ବ୍ୟକ୍ତି ମିଛ କୁହେ, ତାର ଭୋଜନ ମଧ୍ୟ ତ୍ୟାଗ କରିବା ଉଚିତ। ସୋମ ବିକ୍ରେତା, ବିକ୍ରେତା କହିଲେ ଯିଏ ବିକ୍ରି କରନ୍ତି। ସୋମ କହିଲେ କଣ? ସୋମରସ ଯାହା କୁହନ୍ତି, ସୋମରସ। ସୋମରସ କହିଲେ ମଦ୍ୟ। ଯେଉଁ ବ୍ୟକ୍ତିମାନେ ମଦ୍ୟ ବିକ୍ରି କରନ୍ତି, ସେ ବ୍ୟକ୍ତିଙ୍କ ଘରେ ଭୋଜନ ନିଷେଧ। ମଦ୍ୟ ପାନ କରୁଥିବା ବ୍ୟକ୍ତିଙ୍କ ବିଷୟରେ କିନ୍ତୁ କିଛି ଲେଖା ହେଇନି, କିନ୍ତୁ ଆମେ ଏଠି ଗୋଟେ କଥା କହି ରଖୁଛୁ। ଯେଉଁ ବ୍ୟକ୍ତି ଅତ୍ୟଧିକ ମଦ୍ୟପାନ କରୁଛନ୍ତି, ରାସ୍ତାରେ ଗଡୁଛନ୍ତି, କିଛି ଜାଣିପାରୁନାହାନ୍ତି, ସେଭଳି ବ୍ୟକ୍ତିଙ୍କ ଘରକୁ ମଧ୍ୟ ଟିକେ ସମ୍ଭାଳିକି ଯାଉଥିବେ, କାହିଁକିନା ସେମାନେ ତ ନିଶାସକ୍ତ ବ୍ୟକ୍ତି ନା, ତ ସେମାନେ ନିଶାରେ କିଛି ବି କରିପାରନ୍ତି। ଆଉ ଯଦି ସମ୍ଭବ ହୁଏ, ସେମାନଙ୍କ ଘରେ ମଧ୍ୟ ଭୋଜନ ତ୍ୟାଗ କରିବା ଉଚିତ, କାହିଁକିନା ଏମିତି କରିବା ଦ୍ୱାରା ଯଦି ତାଙ୍କୁ ଖରାପ ଲାଗେ, ହୁଏତ ସେ ତାଙ୍କର ସେଇ କୁ ଅଭ୍ୟାସକୁ ଛାଡି ଦେଇ ପାରନ୍ତି। ବନ୍ଦୀ, ଯେଉଁ ବ୍ୟକ୍ତି ବନ୍ଦୀ ହେଇକି ରହିଛନ୍ତି, ତାଙ୍କ ଘରେ ମଧ୍ୟ ଭୋଜନ ନିଷେଧ। ବନ୍ଦୀ କହିଲେ ଯିଏ ଜେଲରେ ଅଛନ୍ତି ବର୍ତ୍ତମାନ ସମାଜ ଅନୁସାରେ, ପୂର୍ବ କାଳରେ ତ ବନ୍ଦୀ ହେଇକି ରହୁଥିଲେ। ସ୍ୱର୍ଣ୍ଣକାର, ସ୍ୱର୍ଣ୍ଣକାର କହିଲେ ଯେଉଁମାନେ ବଣିକ ବା ବଣିଆ, ଯେଉଁମାନେ ସୁନା କାମ କରୁଛନ୍ତି, ତାଙ୍କ ଘରେ ମଧ୍ୟ ଭୋଜନ ନିଷେଧ। ଏହାର କାରଣ ଆମେ ବି କିଛି ବୁଝିପାରୁନୁ, ହୁଏତ ଆପଣ କିଛି ବୁଝିପାରୁଥିବେ, ନିଶ୍ଚୟ ଲେଖିବେ। କିନ୍ତୁ ଲେଖା ଅଛି, ସ୍ୱର୍ଣ୍ଣକାରଙ୍କ ଘରେ ଭୋଜନ ନିଷେଧ। इनका अन्न कदापि नहीं खाना चाहिए। ଏମାନଙ୍କର ଅନ୍ନ କେବେ ବି ଖାଇବା ଉଚିତ ନୁହେଁ। କେଉଁ ବ୍ୟକ୍ତିଙ୍କ ଘରେ ଆପଣ ଖାଇବେ ନାହିଁ, ସେ ବିଷୟ ତ ଆମେ ଆପଣଙ୍କୁ କହିଲୁ। ବର୍ତ୍ତମାନ କେଉଁ ଅନ୍ନ ଖାଇବେ ନାହିଁ, ସେ ବିଷୟରେ ଆମେ ଆପଣଙ୍କୁ କହୁଛୁ। ଯେଉଁ ଅନ୍ନରୁ ଚୁଟି ବାହାରିବ, ସେ ଅନ୍ନ ଖାଇବେ ନାହିଁ। କୁର୍ମି ଭଳି କିଛି ପୋକ ବାହାରୁଛନ୍ତି ଖାଦ୍ୟରୁ, ସେ ଖାଦ୍ୟ ମଧ୍ୟ ଖାଇବେ ନାହିଁ। ସବୁଠାରୁ ବଡ କଥା ଲେଖା ଅଛି, मांस नहीं खाना चाहिए। ମାଂସ ଭୋଜନ କରିବା ଉଚିତ ନୁହେଁ। ବର୍ତ୍ତମାନ ୟୁଟ୍ୟୁବରେ ଖାଲି କଣ ଭିଡିଓ ଆସୁଛି? ମାଟି ହାଣ୍ଡି ମାଂସ, ମାଟି ହାଣ୍ଡି ମଟନ, ମାଟି ହାଣ୍ଡି ଚିକେନ। ତ ବର୍ତ୍ତମାନ ମାଂସ ଖାଇବା ବହୁତ ମାତ୍ରାରେ ବଢିଯାଇଛି। ମାଂସ ଭୋଜନକାରୀ ବର୍ତ୍ତମାନ ଅତ୍ୟଧିକ। ତେଣୁ ସେମାନେ କୌଣସି ପ୍ରକାର କୁତର୍କ ମଧ୍ୟ ଦଉଛନ୍ତି କି ଆମେ ବହୁତ କିଛି। ଛାଡନ୍ତୁ, ତ ଛାଡନ୍ତୁ ସେ କଥା। ଆଜି ଯାହା ଯେମିତି ଖାଉଛନ୍ତି, କାହାକୁ କିଛି ବୁଝେଇଲେ କେହି ଯେ ବୁଝିଯିବ, ତାହା ଆମକୁ ଲାଗୁନି ବର୍ତ୍ତମାନ କଳି ଯୁଗରେ, କାହିଁକିନା ଯାହାକୁ ଆମେ ବୁଝଉଛେ, ସେ ଲୋକ ହିଁ ଆମକୁ ଶତ୍ରୁ ଭାବୁଛି। ତେଣୁ ଭଗବାନ କରନ୍ତୁ, ତାଙ୍କର ଯୋଉଦିନ ସଦ୍ଜ୍ଞାନ ଉଦୟ ହେବ, ସେ ତାଙ୍କର ନିଜେ ନିଜେ ବୁଝିବେ। କିନ୍ତୁ ଗରୁଡ଼ ପୁରାଣରେ ଲେଖା ଅଛି मांस नहीं खाना चाहिए। ମାଂସ ଖାଇବା ଉଚିତ ନୁହେଁ, ବାସି ଖାଇବେ ନାହିଁ, ଉଚ୍ଚିଷ୍ଟ କହିଲେ ଅଇଁଠା ଖାଇବେ ନାହିଁ ଏବଂ ରନ୍ଧା ହେଇ ରହିଥିବା ଅନ୍ନ ଯାହା ଆପଣ ଖାଇନାହାନ୍ତି, ଅଇଁଠା କରିନାହାନ୍ତି, କିନ୍ତୁ ଅଧିକ ସମୟ ରହିଯାଇଛି, ରହିବା ଦ୍ୱାରା କିଛିଟା ଆମ୍ବିଳା ଗନ୍ଧ ବା କିଛିଟା ତାର ସ୍ୱାଦର ପରିବର୍ତ୍ତନ ହେଲାଣି, ରହିଗଲାଣି 7-8 ଘଣ୍ଟା କି 10 ଘଣ୍ଟା ରହିଗଲାଣି, ମାନେ ଯେମିତିକି ସକାଳେ ରାନ୍ଧିଛନ୍ତି, ଆପଣ ରାତିରେ ଖାଇବେ, ତ ଏତେ ସମୟ ରଖିଥିବା ଅନ୍ନକୁ ମଧ୍ୟ ଖାଇବା ପାଇଁ ମନା କରାଯାଇଛି। ଏହାର କାରଣ ମଧ୍ୟ ଆମେ ଆପଣଙ୍କୁ କହି ରଖୁଛୁ। ଯେତେ ଅଧିକ ସମୟ ଆପଣ ଭୋଜନ ପ୍ରସ୍ତୁତ କରି ରଖିବେ, ତା ଉପରେ ଯେଉଁ ରହିଥାଏ ଆମର ନେଗେଟିଭ ଏନର୍ଜି, ଯାହାକୁ ଆମର କହୁଛନ୍ତି, ଆମର ସାତ୍ବିକ ଶକ୍ତି ଗୋଟେ ରହିଥାଏ ଏବଂ ତାମସିକ ଶକ୍ତି ଗୋଟେ ରହିଥାଏ। ସେଇ ତାମସିକ ଶକ୍ତି ମାନେ ସେଇ ରନ୍ଧା ହେଇ ରହିଥିବା ଅନ୍ନ, ଚକଟା ହେଇ ରହିଥିବା ଅଟା, ଗୋଲ ଅଟା, ଏସବୁ ଉପରେ ସେମାନେ ପ୍ରବେଶ କରନ୍ତି। ପିତୃଙ୍କର ନଜର ରହିଥାଏ ଗୋଲ ଚକଟା ଅଟା ଉପରେ, ରନ୍ଧା ହେଇଥିବା ଖାଦ୍ୟ ଉପରେ। ସେଇ ସବୁ ଆମେ ଯାହାକୁ କହୁଛେ ନେଗେଟିଭ ଏନର୍ଜି, ସେ ସବୁ ପ୍ରେତମାନଙ୍କର ହିଁ ଶକ୍ତି। ତେଣୁ ଏଇ ସବୁ ଜିନିଷ ଆପଣଙ୍କ ଶରୀର ନଷ୍ଟ କରିବ, ଶରୀରରେ ରୋଗ, ଆହୁରି ବିଭିନ୍ନ ଜିନିଷ ସୃଷ୍ଟି କରିବ। ସେଥିପାଇଁ ମନା କରାଯାଉଛି। କୁକୁର ଯେଉଁ ଖାଦ୍ୟକୁ ଛୁଇଁଥିବ, ସେ ଖାଦ୍ୟକୁ ମଧ୍ୟ ଖିଆଯିବ ନାହିଁ। ଜଣେ ପତିତ ବ୍ୟକ୍ତି, ପତିତ ବିଷୟରେ ଆମେ ଆପଣଙ୍କୁ କହିଛୁ, ଜଣେ ପତିତ ବ୍ୟକ୍ତି କେତେ ଖରାପ ଚିନ୍ତା କରନ୍ତୁ, ସେ ପତିତ ବ୍ୟକ୍ତି ଯଦି କୌଣସି ଖାଦ୍ୟକୁ ଦେଖି ଦେଇଥିବ, ତାହେଲେ ମଧ୍ୟ ଆପଣ ସେ ଖାଦ୍ୟ ଖାଇବେ ନାହିଁ। ରଜସ୍ୱଳା ନାରୀ ଯଦି କୌଣସି ଖାଦ୍ୟକୁ ସ୍ପର୍ଶ କରିଛନ୍ତି, ସେ ଖାଦ୍ୟକୁ ମଧ୍ୟ ଖାଇବା ଅନୁଚିତ 3 ଦିନ ପର୍ଯ୍ୟନ୍ତ। 4 ଦିନ ଦିନ ସେମାନେ ଶୁଦ୍ଧ ସ୍ନାନ କରିସାରିଲା ପରେ ସେ ଖାଦ୍ୟ ରୋଷେଇ କରିବେ, ଆପଣ ଖାଇବେ। କିନ୍ତୁ 3 ଦିନ ଭିତରେ ରଜସ୍ୱଳା ନାରୀ ଯେଉଁ ଖାଦ୍ୟକୁ ଛୁଇଁ ଦେଇଥିବେ, ଏବେ ତ ରୋଷେଇ କରୁଛୁ ଆମେ ବାଧ୍ୟ ହେଇକି ବର୍ତ୍ତମାନ ଲୋକ ଅଭାବରୁ, ଏବଂ ସେଥିପାଇଁ ପ୍ରାୟଶ୍ଚିତ କରି ଆମେ ଋଷି ପଞ୍ଚମୀରେ ବ୍ରତ ମଧ୍ୟ ମହିଳାମାନେ ରଖୁଛନ୍ତି। କିନ୍ତୁ 3 ଦିନ ଭିତରେ ରଜସ୍ୱଳା ନାରୀ ଯଦି କୌଣସି ଖାଦ୍ୟ ଛୁଇଁ ଦେଇଥିବେ, ତାକୁ ମଧ୍ୟ ଖାଇବା ଅନୁଚିତ ବୋଲି ଲେଖା ଅଛି। ଅତ୍ୟଧିକ ଭୋଜନ କରିବେ ନାହିଁ, ବହୁତ ଗୁଡିଏ ପୁରା ପେଟ ଫୁଲ କରିକି ଖାଇବେ ନାହିଁ। ଗୋମାତା ଯଦି କୌଣସି ଖାଦ୍ୟକୁ ଶୁଙ୍ଘି ଦେଇଛନ୍ତି, ତାହେଲେ ସେ ଖାଦ୍ୟକୁ ଖାଇବେ ନାହିଁ। ଆପଣ ଖାଇବା ବାଢିକି ଥୋଇଛନ୍ତି, ଗୋଟେ ଚଢେଇ ଉଡି ଆସିଲା, ଥଣ୍ଟ ମାରିଦେଲା ସେ ଖାଦ୍ୟରେ, ଚଢେଇ ଦ୍ୱାରା ସେ ଖାଦ୍ୟଟି ଅଇଁଠା ହେଇଗଲା, ସେ ଖାଦ୍ୟ ମଧ୍ୟ ଖିଆଯିବ ନାହିଁ। ଆପଣ ଖାଦ୍ୟ ଥାଳି ବାଢିକି ଥୋଇଛନ୍ତି, କେହି ଜଣେ ଲୋକ ଜାଣି ଜାଣି ସେ ଖାଦ୍ୟ ଥାଳିକୁ ଗୋଡରେ ଗୋଇଠା ମାରିଲା ଭଳି ମାରିଦେଲା, ତାହେଲେ ମଧ୍ୟ ସେ ଖାଦ୍ୟ ଖିଆଯିବ ନାହିଁ। ଆପଣ ଅଜାଣତରେ ଯାଉଛନ୍ତି, ଏମିତି ବାଜିଗଲା, ଆପଣଙ୍କ ନିଜର ଗୋଡ ବାଜିଗଲା, ସେ ଗୋଟେ ଅଲଗା ପ୍ରକାର ଜିନିଷ, ସେଠି ଆପଣ ବିଷ୍ଣୁ କରିକି ଆପଣ ଭୁଲ ମାଗିକି ସେ ଖାଦ୍ୟ ଗ୍ରହଣ କରିପାରିବେ। କିନ୍ତୁ ଜାଣି ଜାଣି କେହି ଗୋଇଠା ମାରିଛି ଖାଦ୍ୟକୁ, ତାହେଲେ ସେ ଖାଦ୍ୟ ଖିଆଯିବ ନାହିଁ। ପିଆଜ ରସୁଣ ଖାଇବା ପାଇଁ ମଧ୍ୟ ମନା କରାଯାଇଛି। ପିଆଜ ରସୁଣକୁ ଉଗ୍ର ପଦାର୍ଥ ବୋଲି କୁହାଯାଇଛି। ପିଆଜ ରସୁଣ ଯେଉଁମାନେ ଖାଇବେ, ସେମାନଙ୍କୁ ଚାନ୍ଦ୍ରାୟଣ ବ୍ରତ କରିବା ପାଇଁ ମଧ୍ୟ କୁହାଯାଇଛି। ଚାନ୍ଦ୍ରାୟଣ ବ୍ରତ ଏକ ପ୍ରକାରର ପ୍ରାୟଶ୍ଚିତ। ପ୍ରାୟଶ୍ଚିତ କରିବା ପାଇଁ ଯେଉଁମାନେ ଚାହାନ୍ତି, ସେମାନଙ୍କୁ ଏଇଭଳି କିଛି ବ୍ରତ ରହିଛି କରିବା ପାଇଁ କୁହାଯାଇଥାଏ। ତନ୍ମଧ୍ୟରୁ ଚାନ୍ଦ୍ରାୟଣ ବ୍ରତ ଅନ୍ୟତମ। ତେଣୁ ପିଆଜ ରସୁଣ ଯେଉଁ ବ୍ୟକ୍ତି ଖାଇବେ, ସେ ଚାନ୍ଦ୍ରାୟଣ ବ୍ରତ କରିକି ପ୍ରାୟଶ୍ଚିତ କରିଥାନ୍ତି। ପିଆଜ ରସୁଣ ଉଗ୍ର ପଦାର୍ଥ। ଉଗ୍ର ପଦାର୍ଥ କହିଲେ ଯେଉଁ ପଦାର୍ଥକୁ ଖାଇଲେ ବ୍ୟକ୍ତି ଶରୀରରେ ଉଗ୍ର ସ୍ୱଭାବ ଜାତ ହୁଏ, ତାର ସ୍ୱଭାବ, ତାର ଚରିତ୍ର, ତାର ବ୍ୟବହାର, ଏସବୁ କିଛି ଉଗ୍ର ହୋଇଯାଏ, ତାକୁ ହିଁ କୁହାଯାଇଥାଏ ଉଗ୍ର ପଦାର୍ଥ। ଏବଂ ସେହି ଉଗ୍ର ପଦାର୍ଥ ହେଉଛି ପିଆଜ ବା ପଲାଣ୍ଡୁ ଏବଂ ରସୁଣ। ଆପଣମାନେ କହିଥିଲେ ଶାସ୍ତ୍ରୀୟ ପ୍ରମାଣ ଦେଇକି ଭିଡିଓ ସେୟାର କରନ୍ତୁ। ଆପଣଙ୍କ କଥା ଅନୁସାରେ ଶାସ୍ତ୍ରୀୟ ପ୍ରମାଣ ସହିତ ହିଁ ଆମେ ପ୍ରତ୍ୟେକ ଭିଡିଓ ସେୟାର କରୁଛୁ। ଫଟୋ ଏବଂ ଭିଡିଓରେ ଆମେ ଶାସ୍ତ୍ରଙ୍କର ପ୍ରମାଣ, ପୃଷ୍ଠା ନମ୍ବର ସହିତ ଅଧ୍ୟାୟ, ସବୁକିଛି ଆମେ ଆପଣଙ୍କୁ କହୁଛୁ। ଆଗାମୀ ଦିନରେ ମଧ୍ୟ ଏ ଚେଷ୍ଟା ଜାରି ରହିବ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ।